Acha, how does it feels মানে to come back with cinemas in cinema halls মানে ଏବେ जो feel ଟା after long time films release होची and କେମିତି ଲାଗୁଛି? It's again a learning process for me. I'm learning from the new makers, from the new team which is working very very hard. Of course, films ହେଲା ପରେ ଆଉ ଥରେ ପୁଣି ଯେତେବେଳେ ମୁଁ ଷ୍ଟାର୍ଟ କଲି ଯୋଉ ଭଲ ପାଇବାଟା ସବୁବେଳେ ପାଇ ଆସିଛି, I have noticed, I don't know how ଏମିତି ଏଟା ପସିବଲ ହେଇପାରିଛି, ମତେ ଲାଗୁଛି ବୋଧେ ଲୋକଙ୍କର ଭଲ ପାଇବାଟା ଆହୁରି କେତେ ଡବଲ times ହେଇଯାଇଛି, ବଢି ଯାଇଛି, ଡବଲ ଟ୍ରିପଲ ହେଇଛି, I know. many times, multiple times ବଢିଛି and ମୋର ଏତେ ଆତ୍ମବିଶ୍ୱାସ ଏଟା ବଢଉଛି କି I can't express through words. I know. ବହୁତ ମାତ୍ରାରେ ବଢିଛି and ଏବେ ସ୍ପେସିଫିକାଲି ଯେତେବେଳେ କର୍ମ ରିଲିଜ ହେଉଛି and ତାର ଗୀତ ଯୋଉଭଳି ଭାବରେ ଟ୍ରେଣ୍ଡ କରୁଛି କନଷ୍ଟାଣ୍ଟଲି କନସିଷ୍ଟେଣ୍ଟଲି ମାନେ ଯେବେଠୁ ରିଲିଜ ହେଇଛି and ଫିଲ୍ମ ପ୍ରତି ଯୋଉ ଲୋକଙ୍କର ଏକ୍ସାଇଟମେଣ୍ଟ ଯୋଉ ଏକ୍ସପେକ୍ଟେସନ୍ସ, so that really matters a lot for any artist.